ভক্তিবিনোদ ঠাকুর গাইଛନ୍ତି জড় বিদ্যাদত্ত মায়ার বৈভব তোমার ভজনে বাধা মোহজন মায়া অনিত্য সংসারে জীবক করায় গাধা। ସାଧାରଣ ମୋଡ଼ ଲୋକ ଅବିଦ୍ୟା ପରାବିଦ୍ୟାକୁ ଏକ ବା ତୁଲ୍ୟ ରୂପେ ବିଚାର କରି ଅବିଦ୍ୟା ବନ୍ଧନକୁ ବିଦ୍ବତ୍ତା ମନେ କରନ୍ତି। ମାନବର ପରପକ୍ଷ ଜିଗିଷା ରୂପ ଆଦି ଦିଗ୍ବିଜୟ ସ୍ପୃହା ଅବିଦ୍ୟା ଜନିତ ଅହଙ୍କାର ବଶରୁ ଉତ୍ପତ୍ତି ଲାଭ କରେ। ଏ ଗର୍ବ ଅହଙ୍କାର ଭଗବାନ ଶ୍ରୀ ବିଷ୍ଣୁଙ୍କର ଉତ୍ତମ ସେବା ହିଁ ଯଥାର୍ଥ ବିଦ୍ୟାପଦ ବାଚ୍ୟ। ଯେହେତୁ ଧନ ଓ ଦୈହିକ ବଳ ବା ସ୍ୱାସ୍ଥ୍ୟ ଏ ବାହ୍ୟ ସମ୍ପଦ ସମୂହ ମୃତ୍ୟୁ କାଳେ ଜୀବର ଅନୁଗମନ କରନ୍ତି ନା। ଭୋଗ ସର୍ବସ୍ୱ ବ୍ୟକ୍ତି ଇନ୍ଦ୍ରିୟ ଭୋଗବର୍ଦ୍ଧନାର୍ଥେ ବିଦ୍ୟା ଓ ବଳ ଆଦି ନିୟୋଗ କରେ। କିନ୍ତୁ ମାନବ ଜୀବିତୋତ୍ତର କାଳେ ଏ ସମସ୍ତ ଜଳ ସମ୍ପଦର ଅକିଞ୍ଚିତକରତା ସ୍ପଷ୍ଟ ଭାବେ ପ୍ରକାଶିତ ହୁଏ। ଏକଥା ବୁଝିବାକୁ ପଡ଼ିବ ଆମକୁ ଭଲ ଭାବରେ। ସେଥିପାଇଁ କଥା ଅଛି ଆମର ପରମ ଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ କହିଛନ୍ତି ଥରେ ସେ ମେଦିନପୁରର ଏକ ଉଚ୍ଚ ବିଦ୍ୟାଳୟ ଗୃହରେ ହରିକଥା ଆଲୋଚନା କରିବା ବୋଲି ଇଚ୍ଛା କରି କର୍ତ୍ତୃପକ୍ଷ ନିକଟରୁ ବିଦ୍ୟାଳୟ ଗୃହଟି ଭିକ୍ଷା ମାଗି କରିଥିଲେ, ଅନୁମତି ଚାହିଁଥିଲେ। କିନ୍ତୁ ଡିପିଆଇଙ୍କ ନିର୍ଦ୍ଦେଶ ଥିଲା ଯେ ଧର୍ମ ସମୂହରେ ମତଭେଦ ଥିବାରୁ ଛାତ୍ରମାନଙ୍କୁ ଧର୍ମ ବିଷୟକ ଶିକ୍ଷା ଦିଆଯିବ ନା। ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର ସେଥିପାଇଁ ବର୍ତ୍ତମାନ କରାହେଉଛି। କୌଣସି ଧର୍ମ ଫର୍ମ କଥା ନାହିଁ, ଧର୍ମ ନାଁରେ ଗଣ୍ଡଗୋଳ ଅଛି ସବୁ। ତେଣୁ ଧର୍ମ ନିରପେକ୍ଷ ଆଉ କିଛି ଧର୍ମ କଥା ସ୍ୱତନ୍ତ୍ର ଧର୍ମ କଥା କୁହାଯିବ ନା, ଶିକ୍ଷା ଦିଆଯିବ ନା। ଆଗେ ଧର୍ମ ଶିକ୍ଷା ଥିଲା, ଏବେ ଉଠେଇ ଦିଆଗଲା, କାରଣ ଗଣ୍ଡଗୋଳ ଅଛି। ଧର୍ମ ଫର୍ମ କଥା ଶିକ୍ଷା ଦିଆଯିବ ନା, ସବୁ ଅଧର୍ମ ଶିକ୍ଷା ଦିଆଯିବ। ଛୋଟ ପିଲା ଥିଲୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ମନେ ଅଛି ସେ ବର୍ଣ୍ଣବୋଧ ଆମେ ପଢ଼ୁଥିଲୁ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ପଢ଼ୁଥିଲୁ ଆମେ ପ୍ରଥମେ ପିଲାଦିନରୁ। ସେଥିରେ ସେ କିପରି ଭଗବାନଙ୍କ କଥା ମୂଳରୁ ଲେଖିଛନ୍ତି। ପରମେଶ୍ୱର କବିତା ଅଛି, ସୁନ୍ଦର ସଂସାର କବିତା ଅଛି, କେଡ଼େ ସୁନ୍ଦର ଛୋଟ ଛୋଟ କବିତା ଲେଖିଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣୀ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଏ କଥା କହୁଥିଲୁ ଆମେ, କିନ୍ତୁ ଆଜିକାଲି କଥା ଧର୍ମ ଫର୍ମ କଥା କହନା, ଏ ଗଣ୍ଡଗୋଳ ଅଛି। ବାଘ ଉପରେ ଛେଳି ବସିଛି, ଭାଲୁ ଚଳାଏ ଦୋଳି, ଏଇ ପାଠ ପଢ଼ା ହେଲା। ବାଘ ଉପରେ ଛେଳି ବସିଛି, ଭାଲୁ ଚଳାଏ ଦୋଳି, ଏ ପାଠ ପଢ଼ା ଅଛି। ଧର୍ମ ଫର୍ମ କଥା ଉଠେଇ ଦିଅ। ଏ ପିଲାଦିନରୁ ଏ ପାଠ ପଢ଼ା ହଉଥିଲା, ଏ ଉଠେଇ ଦେଲେ। କି ବୁଦ୍ଧି! ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ମନୁଷ୍ୟ ପଶୁପକ୍ଷୀ ଆଦି ସକଳ ସୃଜିଲେ ଅନାଦି। ଈଶ୍ୱର ଦୟାନ ସାଗର, ତାଙ୍କର ମହିମା ସୁନ୍ଦର। କି କିଡ଼ି ସୁନ୍ଦର କଥା! ମୂଳର ପାଠ ପଢ଼ୁଥିଲେ। ବିହଙ୍ଗ ସଙ୍ଗତେ ବାଳକେ ଗାଅ ଗାଅ ଆନନ୍ଦ ମନେ, ହୃଦୟ ସୁମରି ଜଗତ ପିତା ସୃଷ୍ଟି କାରଣେ। ଏକାଳେ ବାଳକେ ଜାଗି ଆନନ୍ଦରେ ସୁମରି ହୃଦୟ ଜଗତ ଈଶ୍ୱରେ। ତାଙ୍କରି କୃପାରୁ ପାଇଲ ପ୍ରଭାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ। ମଧୁସୂଦନ ରାଓ ଏ କଥା ଲେଖିଛନ୍ତି, ଆମେ ବ୍ରହ୍ମବୋଧରେ ପଢ଼ୁଛୁ। ହେ ମହାପ୍ରଭୁ ମହେଶ୍ୱର, ଅନନ୍ତ ମହିମା ତୋହର, ନମଇ ମୁଇ ମୂଢ଼ମତି ତୋର ପୟରେ ବିଶ୍ୱପତି। ଇଏ ପାଠ କୁଆଡ଼େ ଗଲା ଚାଲି। ଆଜି କ'ଣ ଗଲେ? ନା ଧର୍ମ ଫର୍ମ କଥା କୁହାଯିବ ନା। ଧର୍ମ ନାଁରେ ଗଣ୍ଡଗୋଳ ଅଛି, ମତଭେଦ ଅଛି, ଛାତ୍ରମାନଙ୍କୁ ଧର୍ମ ଶିକ୍ଷା ଦିଆଯିବ ନା। ଏ ନିୟମ ହେଇଗଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ସରସ୍ୱତୀ ଠାକୁର ସେଟା ହରିକଥା କହିବାକୁ ଆଉ ସ୍ଥାନ ପାଇଲେ ନା। ଆମେ ମଧ୍ୟ ଏ ପରିସ୍ଥିତିର ସମ୍ମୁଖୀନ ହେଉଛେ ଆଜିକାଲି।
ବହୁ ବହୁ ଜାଗାରେ ମଧ୍ୟ ଏହି ପରିସ୍ଥିତିର ସମ୍ମୁଖୀନ ହେଉଛେ। ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇଛେ ନାହିଁ, କିଛି ଧର୍ମ କଥା କେଉଁ କହିବେ ନା, ନିରୀଶ ଧର୍ମ କଥା କୁହାଯିବ ନା। ତେଣୁ ଆମମାନେ ପରି କଥା କହିପାରୁନୁ। ଧର୍ମ ଶିକ୍ଷା କ୍ଷେତ୍ରକୁ ଗଲେ ଏ ସମ୍ବନ୍ଧରେ ଶ୍ରୀଳ ସରସ୍ୱତୀ ଠାକୁର କହିଛନ୍ତି, ଧର୍ମରେ ମତଭେଦ ଅଛି ବୋଲି କୌଣସି ଧର୍ମ ଆଲୋଚନା ହେବ ନା। ଏପରି ବିଚାରରେ ଲୋକ ଭାସି ଯାଇପାରନ୍ତି, କିନ୍ତୁ ଏଠାରେ ସୁଦୂରଦର୍ଶୀଗଣ କହିବେ, ମନୁଷ୍ୟ ମରିଚିକା ଦେଖି ଠକିଛନ୍ତି ଜାଣି କ'ଣ ଜଳର ଅନୁସନ୍ଧାନ କରାଯିବ ନା? ଏଇଟା ପାଠ ପ୍ରଶ୍ନ ଆମର। ତୁମେ ମରିଚିକାକୁ ଜଳ ବୋଲି ଭାବିକିରି ତା ପଛେ ଧାଇ ନାହିଁ କରିବ ନା, ଜଳ ଫଳ ନାହିଁ କିଛି, ତାପରେ ତ ଜଳର ଅନୁସନ୍ଧାନ କରାଯିବ ନା। ଜୁଳୁଜୁଳିଆ ପୋକ ଆଲୁଅରେ ନିଆଁ ମିଳେ ନାହିଁ ବୋଲି ଯେଉଁଠାରେ ଯେତେ ଆଲୁଅ ଅଛି ସେଠାରେ ନିଆଁ ନାହିଁ, ଏ ସିଦ୍ଧାନ୍ତ ସ୍ଥିର କରିବା ଅତ୍ୟନ୍ତ ସ୍ଥୂଳ ବିଚାର। ଯେହେତୁ ଲୌକିକ ଧର୍ମ ଆଲୋଚନାରେ ମତଭେଦ ଅଛି, ସୁତରାଂ ଧର୍ମ କଥା ଆଲୋଚନାକୁ ସବୁବେଳେ ନିର୍ବାଚିତ କରିବାକୁ ହେବ। ଏପରି ବିଚାର ଯୁକ୍ତ ଶିକ୍ଷା ପୋଷଣ କରିବା ଅର୍ଥ ମୂଳରେ ଜଳ ନ ଦେଇ ପତ୍ର ଶାଖା ପ୍ରଶାଖାରେ ଜଳ ଦେବା ପରି ହେବ, ତାହେଲେ ଗଛଟି ଶୁଷ୍କ ହେଇକି ମରିଯିବ। ନୈତିକ ପରମାର୍ଥିକ ଶିକ୍ଷା ଭାରତର ଚିରନ୍ତନ ବୈଶିଷ୍ଟ୍ୟ। ଭାରତ କେବେ ହେଲେ ଧର୍ମ ଶିକ୍ଷା ବର୍ଜିତ ହୋଇ କୌଣସି ଦିନ କୌଣସି କଥା ଗ୍ରହଣ କରିନାହିଁ। ବର୍ତ୍ତମାନ ଜନସାଧାରଣ ମଧ୍ୟରେ ପରମାର୍ଥିକତାର ଅଭାବ, ବର୍ତ୍ତମାନ ଆଧ୍ୟକ୍ଷିତାର ଚରମ ସୀମାକୁ ତର୍କକୁ ଅସ୍ତ୍ର କରି ବିଚାରକୁ ଦୂଷିତ କରାହେଉଛି, ଅପବ୍ୟବହାର କରାହେଉଛି। ପୂର୍ବେ ଏତେ ଦୂର ବ୍ୟବହାର ଦେଖାଯାଉନଥିଲା। ଆଜିକାଲି ଆଧୁନିକ ଶିକ୍ଷିତ ବ୍ୟକ୍ତି ଯେଉଁମାନେ କି ବିଶ୍ୱବିଦ୍ୟାଳୟରୁ ବଡ଼ ବଡ଼ ଡିଗ୍ରୀ ହାସଲ କରୁଛନ୍ତି, ଯେଉଁ ସବୁ ବିଷୟ ଜାଣିବା ଉଚିତ ସେଥିପ୍ରତି ସେମାନେ ସମ୍ପୂର୍ଣ୍ଣ ଉଦାସୀନ। ଧର୍ମ ପ୍ରତି ବିଦ୍ୱେଷ ଭାବ ଦୂର ହୋଇ ଯେପରି ଆତ୍ମଧର୍ମ ପ୍ରତି ଅନୁରାଗ ଜାତ হয়, ଏହା ଯେପରି ବାଳକମାନଙ୍କର କମନୀୟ ବୃଦ୍ଧିରେ ପୁରସ୍କୃତ ହେବ, ସେଥିପାଇଁ ନେତାମାନଙ୍କର ସେ ଦାୟିତ୍ୱ ରହିବା ଉଚିତ। ଶିଶୁକାଳରେ ଶିକ୍ଷା ଦିଆଯିବା ଉଚିତ। ସେଥିପାଇଁ ସାଧାରଣ ଶିକ୍ଷା ସହିତ ପରମାର୍ଥିକ ଶିକ୍ଷା ବିଦ୍ୟାଳୟରେ ଦିଆଯିବା ଉଚିତ। ଯେଉଁମାନଙ୍କର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ବସ୍ତୁ ଅଛି ବୋଲି ବିଚାର କରନ୍ତି, ସେମାନଙ୍କର ବିଚାର ଖଣ୍ଡିତ ଧର୍ମ ସଂଶ୍ଳିଷ୍ଟ।